ଲୁଚିଛି ସୁସ୍ଥ ଜୀବନର ରହସ୍ୟ। ସୂର୍ଯ୍ୟ କିରଣ, ମାଛ ଆଉ ଦୁଗ୍ଧରେ ଯେଉଁ ଭିଟାମିନ ରହିଛି ସେହି ଭିଟାମିନ ବାହକ ହେବ ଟମାଟୋ। ଆପଣଙ୍କୁ ସୁସ୍ଥ, ନିରୋଗ ଏବଂ ଚିରଯୌବନ କରିବ ଟମାଟୋରେ ଥିବା ଭିଟାମିନ ଡି। ସକାଳୁ ସୂର୍ଯ୍ୟକିରଣ ଦେହକୁ ଖୁଆଇବାକୁ ଆମେ ସବୁ ମର୍ଣ୍ଣିଂ ୱାକ୍ କରୁ। ଝାଳ ବୁହାଇ ଦେହକୁ ଖୁଆଉ ଭିଟାମିନ ଡି। ଖାଲି ସେତିକି ନୁହେଁ, ଶରୀରକୁ ଏହି ଭିଟାମିନର ପୋଷକ ତତ୍ତ୍ୱ ଦେବାକୁ ମାଛ ଆଉ ଦୁଗ୍ଧ ସେବନ କରିବାକୁ ବି ଡାକ୍ତରମାନେ ପରାମର୍ଶ ଦିଅନ୍ତି। ହେଲେ ଏଣିକି ଆପଣ ଟମାଟୋରୁ ବି ପାଇପାରିବେ ଭିଟାମିନ ଡି। ଜିନ୍ ଏଡିଟିଂ ଟେକ୍ନୋଲୋଜି ସାହାଯ୍ୟରେ ଏଣିକି ଟମାଟୋ ମଧ୍ୟ ଭିଟାମିନ ଡିର ବଡ଼ ସ୍ରୋତ ହେବ। ଇଂଲଣ୍ଡର ଜନ୍ ଲରେନ୍ସ ସେଣ୍ଟରରେ ବୈଜ୍ଞାନିକମାନେ ଉଦ୍ଭିଦ ଭିତ୍ତିକ ଖାଦ୍ୟ ଖାଉଥିବା ଲୋକଙ୍କ ପାଇଁ ଏହି ସ୍ୱତନ୍ତ୍ର ଆବିଷ୍କାର କରିଛନ୍ତି। ବିଶ୍ୱରେ ପ୍ରାୟ 100 କୋଟି ଲୋକ ଭିଟାମିନ ଡି ଅଭାବଜନିତ ରୋଗରେ ପୀଡ଼ିତ, ଯାହା ହୃଦରୋଗ ଓ କର୍କଟ ଭଳି ଅନେକ ଗମ୍ଭୀର ରୋଗର କାରଣ ପାଲଟେ। ଭାରତରେ ପ୍ରାୟ 76% ଲୋକ ଭିଟାମିନ ଡି ଅଭାବର ଶିକାର, ଆଉ ଏହି ସମସ୍ୟା ଦୂର କରିବାକୁ ବୈଜ୍ଞାନିକମାନେ ଭିଟାମିନ ଡି ଯୁକ୍ତ ଟମାଟୋର ଆବିଷ୍କାର କରିଛନ୍ତି। ସୂର୍ଯ୍ୟକିରଣ ପରେ ମାଛ, ଦୁଗ୍ଧଜାତୀୟ ଖାଦ୍ୟକୁ ଭିଟାମିନ ଡିର ସବୁଠୁ ଭଲ ସ୍ରୋତ ବୋଲି କୁହାଯାଏ। ଏଣିକି ଟମାଟୋ ମଧ୍ୟ ଭିଟାମିନ ଡିର ବଡ଼ ସ୍ରୋତ ହେବ। ଟମାଟୋକୁ ଭିଟାମିନ ଡି ଯୁକ୍ତ କରିବା ପାଇଁ ବୈଜ୍ଞାନିକମାନେ ପାରମ୍ପରିକ ପ୍ରଜନନ ପ୍ରକ୍ରିୟା ତୁଳନାରେ ଗଛରେ ଚାହୁଁଥିବା ଗୁଣର ବୃଦ୍ଧି ଲାଗି ଜିନ୍ର ଏକ ଅତି ଛୋଟ ଅଂଶକୁ ଠିକ୍ରେ ବାହାର କରିବାରେ ଏହାର ଉପଯୋଗ କରାଯାଇପାରେ। ଅନ୍ୟ କିସମରୁ ବାହ୍ୟ ଡିଏନ୍ଏ ବିନା ଏପରି କରାଯାଇପାରିବ ବୋଲି ଅଧ୍ୟୟନର ନେତୃତ୍ୱ ନେଇଥିବା ଜି ଲି କହିଛନ୍ତି। ଏହି ଗବେଷଣାରେ ଗବେଷକଙ୍କ ଫୋକସ୍ ଥିଲା ଟମାଟୋ ଗଛରେ ଥିବା ଏନ୍ଜାଇମ୍, ଯାହା ସାଧାରଣତଃ ପ୍ରୋ ଭିଟାମିନ୍ ଡି 3କୁ କୋଲେଷ୍ଟ୍ରୋଲରେ ରୂପାନ୍ତରିତ କରେ। ଏନ୍ଜାଇମ୍ରେ ପରିବର୍ତ୍ତନ କରି ସେମାନେ ଏହି ମାର୍ଗକୁ ଅବରୋଧ କରିବାରେ ସଫଳ ହେଲେ, ଅର୍ଥାତ୍ ଟମାଟୋ ଓ ଏହାର ପତ୍ରରେ ପ୍ରୋ ଭିଟାମିନ୍ ଡି 3 ଜମା ହେଲା। ଟମାଟୋରେ ଥିବା ପ୍ରୋ ଭିଟାମିନ୍ ଡି 3 ମାତ୍ରାକୁ ଯଦି ଭିଟାମିନ୍ ଡି 3ରେ ରୂପାନ୍ତରିତ କରାଯାଏ, ତେବେ 2ଟି ମଧ୍ୟମ ଆକାର ଅଣ୍ଡା ବା 28 ଗ୍ରାମ ଚୁନାମାଛ ସମାନ ଭିଟାମିନ୍ ଡି 3 ସ୍ତର ସହ ତାହା ସମାନ ହେବ। ଏହାକୁ ଭିଟାମିନ୍ ଡି 3ରେ ରୂପାନ୍ତରିତ କରିବାକୁ ଟମାଟୋକୁ UVB ଆଲୋକ ସଂସ୍ପର୍ଶରେ ଆଣିବାକୁ ପଡ଼ିବ, କିମ୍ବା ବାହାରେ ଅର୍ଥାତ୍ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ଟମାଟୋ ଗଛ ଲଗାଇବାକୁ ପଡ଼ିବ। ଏହାର ପରୀକ୍ଷଣ ପାଇଁ ଗବେଷକମାନେ ଏବେ ଯୋଜନା କରୁଛନ୍ତି। ନେଚର ପ୍ଲାଣ୍ଟସରେ ଏହି ଗବେଷଣା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।